ନମସ୍କାର। ଆପଣମାନେ ସମାଜର ପ୍ରକୃତ ସ୍ଥିତିକୁ ଜ୍ଞାତ ହୋଇଅଛନ୍ତି ଏବଂ ଏ ସମାଜରେ କ'ଣ ଘଟୁଛି, ପ୍ରକୃତରେ କ'ଣ ହେବା ଦରକାର, ଏ ସମାଜରେ କ'ଣ ଆବଶ୍ୟକତା ରହିଛି, କାହିଁକି ଆମେମାନେ ଆଜି ନଷ୍ଟ ପଥର ଯାତ୍ରୀ, କାହିଁକି ଆମମାନଙ୍କର ଧ୍ୱଂସ ହେବାକୁ ଯାଉଛି, କାହିଁକି ଆମେମାନେ ନିଜର ବିନାଶ ନିଜେ କରୁଛନ୍ତି, ତା'ର ପ୍ରକୃତ କାରଣକୁ ଆମେ ଯଦି ଖୋଜିବା ତାହେଲେ ଆମର ମୂଳ ବିଚାରଧାରା ଯାହାକି ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି ସେ ସମ୍ବନ୍ଧରେ ଆମେ ଜ୍ଞାତ ହେବା। ସମାଜରେ ପ୍ରକୃତ ରୀତିନୀତି, ଆମ୍ଭର ସଂସ୍କୃତିକୁ ଆମ୍ଭେମାନେ ଗ୍ରହଣ ନ କରି ପାଶ୍ଚାତ୍ୟ ସଭ୍ୟତାରେ ଆମ୍ଭେମାନେ ଅଗ୍ରସର ହେଉଅଛନ୍ତି। ପରିବର୍ତ୍ତନ ହେବା ନିଶ୍ଚିତ ଆବଶ୍ୟକତା ରହିଛି, କିନ୍ତୁ ତାର ମାନେ ନୁହେଁ ଯେ ଆମେ ମୂଳ ଜିନିଷକୁ ଭୁଲିଯିବା ବା ମୂଳ ସ୍ଥିତିକୁ ଭୁଲିଯିବା। ସମାଜରେ ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ରହିଛି, କିନ୍ତୁ ଆଧୁନିକତା ନାମରେ ଆମ୍ଭେ ମୌଳିକ ସ୍ଥିତିକୁ ବା ସମାଜର ରୀତିନୀତି, ଚାଲିଚଳନ ଏବଂ ପ୍ରଥାକୁ ଯଦି ଆମେମାନେ ଭୁଲିଯିବା ତାହେଲେ ନିଶ୍ଚିତ ଭାବରେ ଆମର ବିନାଶ ଆମେ ନିଜେ କରିବାକୁ ଯାଉଛନ୍ତି। 12 ମାସରେ 13 ପର୍ବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ। ଆମ୍ଭେମାନେ ଓଡ଼ିଆ ଭାବରେ ଆମ୍ଭର ଭିନ୍ନ ଭିନ୍ନ ପର୍ବପର୍ବାଣୀ ରହିଛି। ଆମେମାନେ 33 କୋଟି ଦେବତାକୁ ମାନିଥାଉ ଏବଂ ଆମ୍ଭମାନଙ୍କର ଆସ୍ଥା ଓ ବିଶ୍ୱାସ ନେଇ ଆମ୍ଭେମାନେ ମନ୍ଦିର ଗଢ଼ିଥାଉ। ମନ୍ଦିର ହେଉଛି ସେହି ସ୍ଥାନ ଯେଉଁଠି ଆମମାନଙ୍କର ଆସ୍ଥା ଓ ବିଶ୍ୱାସ ଯୋଡ଼ା ହୋଇ ରହିଛି। ଆମମାନଙ୍କର ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ମୋର ଯଦି କିଛି ଅସୁବିଧା ହୁଏ, ମୁଁ ଯେଉଁ ଧର୍ମପୀଠ ବା ଯେଉଁ ଧର୍ମର ସ୍ଥାନକୁ ଯାଏ, ଯାହାକୁ ଆମ୍ଭେମାନେ ମନ୍ଦିର ବା ଧର୍ମପୀଠ ଭାବରେ ଅଭିହିତ କରନ୍ତି, ସେଠାରେ ନିଶ୍ଚିତ ଭାବରେ ମୋର ମଙ୍ଗଳ ହେବ, ଏହା ଚିନ୍ତା କରନ୍ତି ଆମ୍ଭେମାନେ। ଯାହାର ଆସ୍ଥା ଆଉ ବିଶ୍ୱାସକୁ ନେଇ ଆମର ସାମାଜିକ ଚଳଣି ରହିଛି ଏବଂ ପୁରାଣ ଶାସ୍ତ୍ରମାନ ରହିଛି। ବେଦ ଶାସ୍ତ୍ର ଏବଂ ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥମାନ ମହାପୁରୁଷମାନଙ୍କ ଦ୍ୱାରା ଲିଖିତ ହୋଇ ରହିଛି। ତାହାକୁ ପଠନ କରି ଏ ସମାଜର ଧର୍ମଗୁରୁମାନେ ଆମ୍ଭମାନଙ୍କୁ ଉପଦେଶ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ? ଏ ସମାଜରେ ଆମ୍ଭକୁ ଯେଉଁ ଉପଦେଶମାନେ ପ୍ରାପ୍ତି ହୁଅନ୍ତି, ଧର୍ମଗୁରୁମାନଙ୍କର ଦ୍ୱାରା ଦିଆଯାଇଥିବା ଉପଦେଶ ଆମ୍ଭେମାନେ ସତରେ କ'ଣ ଗ୍ରହଣ କରନ୍ତି? ସତରେ କ'ଣ ଆମମାନଙ୍କର ଧର୍ମପୀଠମାନଙ୍କରେ ଉନ୍ନତି ହୁଏ? ସତରେ କ'ଣ ଆମ୍ଭ ଆସ୍ଥା ଓ ବିଶ୍ୱାସରେ ଆମେ ଯେଉଁ ଯାଆନ୍ତି ମନ୍ଦିରକୁ, କ'ଣ ଆମର ପ୍ରକୃତ ଆଶା ବା ଇଚ୍ଛା ବା କାମନା ପୂର୍ଣ୍ଣାଙ୍ଗ ହୁଏ? ଏ ସମାଜରେ ଆମ୍ଭେ ଯଦି ପ୍ରକୃତରେ ଲକ୍ଷ୍ୟ କରିବା, ଯଦି ମନକୁ ଆନନ୍ଦ ଦେବାର ରହିଛି ବା ମନର ଆନନ୍ଦାୟିତ ସ୍ଥିତି ଅଛି ବା ମନର ପୂର୍ଣ୍ଣାଙ୍ଗାୟିତ ସ୍ଥିତି ଅଛି, ତାହେଲେ ମନ୍ଦିର ଯିବାର ଆବଶ୍ୟକତା ନାହିଁ। କେଉଁଠିକି ଯିବାର ଆବଶ୍ୟକତା ଅଛି? ଦୁଇ ଗୋଟି ସ୍ଥାନ, ରଙ୍ଗୀନ ଦୁନିଆ। ଅର୍ଥାତ୍ ଆମେ ଯଦି ଗୋଟେ ଚଳଚ୍ଚିତ୍ର ବା ନାଟକ ବା ଯାତ୍ରା ବା ଯାହାକୁ କହନ୍ତି ଆପଣମାନେ, ଏହା ହେଉଛି ଏକ ଅବାସ୍ତବ ଦୁନିଆ। ଅବାସ୍ତବ ଦୁନିଆକୁ ଆମ୍ଭେମାନେ ବିଶ୍ୱାସ କରନ୍ତି, ଆମ୍ଭେ ବିଶ୍ୱାସ କରନ୍ତି। ଏ ସମାଜର ପ୍ରକୃତ ମାର୍ଗଦର୍ଶକ କୌଣସି ଧର୍ମଗୁରୁ ନୁହେଁ, ପ୍ରକୃତ ମାର୍ଗଦର୍ଶକ ହେଉଛନ୍ତି କଳାକାରମାନେ। ଏ ସମାଜରେ ଯେଉଁମାନେ କଳାକାର ହୁଅନ୍ତି ବା ଚଳଚ୍ଚିତ୍ର ବା ଯାତ୍ରା ଜଗତ ବା ସମାଜର ରଙ୍ଗୀନ ଦୁନିଆର ଯେଉଁମାନେ ମୁଖ୍ୟ ଭାବରେ ରହିଥାନ୍ତି, ସେଇମାନେ ସମାଜର ଦିଗ୍ଦର୍ଶକ। ବର୍ତ୍ତମାନ ଆମ୍ଭେମାନେ ପ୍ରକୃତ ଭଗବାନଙ୍କୁ ଚିହ୍ନନ୍ତି ନ ଚିହ୍ନନ୍ତି ସେଟା କହିହେବନି, କିନ୍ତୁ ଅଭିନୟ କରିଥିବା ଲୋକଟିକି ଆମେ ନିଶ୍ଚିତ ଜାଣନ୍ତି। ଆମ୍ଭେ ପ୍ରକୃତ ଭଗବାନଙ୍କୁ ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ସେ ରୋଲ୍ଟି ଆଦା କରିଥିବା ବା ସେ ଚରିତ୍ରରେ ଅଭିନୟ କରିଥିବା ମାନବକୁ ଆମେ ପୂଜା ତ ନିଶ୍ଚିତ କରନ୍ତି, ସମ୍ମାନ ତ ନିଶ୍ଚିତ ଦିଅନ୍ତି। ଏ ସମାଜରେ ସମ୍ମାନ ସମସ୍ତେ ପାଇବା ଦରକାର, କିନ୍ତୁ ପ୍ରକୃତ ଜ୍ଞାନ ବା ସମାଜର ରୀତିନୀତି ସମ୍ବନ୍ଧରେ ଆମକୁ ବେଦ ପୁରାଣରେ ଜ୍ଞାନ ରଖୁଥିବା ଧର୍ମଗୁରୁମାନେ ନିଶ୍ଚିତ ଦେଇପାରିବେ। କିନ୍ତୁ ସମାଜ ଯଦି ପ୍ରକୃତ ଗୁରୁକୁ ଚିହ୍ନି ପାରିଲା ନାହିଁ, କେବଳ ଆଧୁନିକ ସମାଜ ଯଦି ସମାଜରେ ଚଳଚ୍ଚିତ୍ର କ'ଣ ଦେଖାଏ, ସେ ଆରମ୍ଭ ଦେଖାଏ ଏବଂ ଅନ୍ତିମ ସ୍ଥାନକୁ ସେ ସମାପନ କରେ। କିନ୍ତୁ ସଂସାର ସ୍ଥିତିର ଆରମ୍ଭ ନା କେହି ଦୃଶ୍ୟମାନ କରିଛି, ଅନ୍ତିମ ନା କେହି ଦୃଶ୍ୟମାନ କରିଛି। ତେଣୁ ମଧ୍ୟବର୍ତ୍ତୀ ସ୍ଥାନରେ ଆମ୍ଭେମାନେ ଯେହେତୁ ଚଳପ୍ରଚଳ ହୁଅନ୍ତି, ସମାଜରେ ଆମ୍ଭର ରୀତିନୀତି ସମ୍ବନ୍ଧରେ କେବଳ ବେଦ ବା ପୁରାଣ ଶାସ୍ତ୍ର ବା ଧର୍ମଗ୍ରନ୍ଥମାନ ଆମ ଚାଲିଚଳନୀକୁ ସେ ପ୍ରକାଶ କରେ ଯେ କ'ଣ ରହିବା ଦରକାର ପ୍ରକୃତ ସ୍ଥିତି। କିନ୍ତୁ ସମାଜରେ ଆମେମାନେ କ'ଣ ସେଇଆ ମାନନ୍ତି? ଆମ୍ଭେ ଚଳଚ୍ଚିତ୍ରର ବାଘକୁ ଅସଲି ବାଘ ବୋଲି ଭାବନ୍ତି, କିନ୍ତୁ ଅସଲି ବାଘ ଯେ କେବଳ ପୁସ୍ତକରେ ସୀମିତ ନାହିଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବା ଚଳଚ୍ଚିତ୍ର ପ୍ରଯୋଜକ ଯାହା ଇଚ୍ଛା ବ୍ୟକ୍ତ କରନ୍ତି, କିପରି ସମାଜରେ ଏହା ଏକ ବ୍ୟବସାୟିକ ଲାଭ ହୋଇପାରିବ ସେ ସମ୍ବନ୍ଧରେ ସେ ଚିନ୍ତା କରି ଚଳଚ୍ଚିତ୍ର ନିର୍ମାଣ। କିନ୍ତୁ ପ୍ରକୃତରେ ସମାଜର ସ୍ଥିତି କ'ଣ ସେଇଆ? ପ୍ରକୃତରେ ସମାଜର ସ୍ଥିତିକୁ କ'ଣ ଚଳଚ୍ଚିତ୍ର ବୟାନ କରିପାରିବ? କିଛିଟା ବୟାନ କରିପାରେ। ସମାଜର କିଛି ସ୍ଥିତିକୁ ନେଇ ଯାତ୍ରା ପରିବେଷଣ କରାଯାଇଥାଏ, କିନ୍ତୁ ତା ଭିତରେ ନିଶ୍ଚିତ କିଛି ଅବାସ୍ତବ ଜିନିଷ ମଧ୍ୟ ଖଞ୍ଜା ଯାଇଥାଏ, କାରଣ ତାହା ନହେଲେ ବ୍ୟବସାୟିକ ହୋଇପାରିବ ନାହିଁ। କିନ୍ତୁ ତାହା କ'ଣ ପ୍ରକୃତ ଚିତ୍ର କି? ସମାଜର ଅବିକଳ ନକଲ କି? ସାୟଦ ନା। ତେଣୁ ଆମେମାନେ ସମାଜର ପ୍ରକୃତ ନାୟକ ଯିଏକି ଆମ୍ଭମାନଙ୍କ ପାଇଁ ସମାଜରେ କାର୍ଯ୍ୟ କରେ, ସେ ପରୋପକାରୀ ମଣିଷକୁ ଆମ୍ଭେ ନିଶ୍ଚିତ ଆମର ମାର୍ଗଦର୍ଶକ ଭାବିବା ଦରକାର। ନିଜକୁ ପ୍ରକୃତ ସ୍ଥିତିରେ ରଖି କାର୍ଯ୍ୟ କରୁଥିବା ଲୋକ ବା ସମାଜରେ ପର ଉପକାର ନିମିତ୍ତ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଆମ୍ଭେମାନେ ନିଜର ଆଦର୍ଶ ମାନିବା ଦରକାର। ସମାଜରେ ଯେଉଁମାନେ ଜ୍ଞାନ ଏବଂ ପ୍ରକୃତ ପଣ୍ଡିତ, ଯେଉଁମାନେ ବେଦଶାସ୍ତ୍ରର ଅଧ୍ୟୟନ କରି ସେମାନେ ସମାଜରେ ନିଜର ମତବ୍ୟକ୍ତ କରିଥାନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଦରକାର। ସମାଜର ନୀତି ଆଦର୍ଶ କେବଳ ଧର୍ମ ପୁରାଣ ଶାସ୍ତ୍ରରେ ରହିଛି। ସେଇ ନୀତି ଆଦର୍ଶକୁ ନେଇ ଆମେମାନେ ଯଦି ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି, ନିଶ୍ଚିତ ସମାଜରେ ଆମର ସ୍ଥିତି ଉର୍ଦ୍ଧ୍ୱଗାମୀ ହୁଏ। କିନ୍ତୁ ଯଦି ଆମେ କେବଳ ରଙ୍ଗୀନ ଦୁନିଆରେ ନିଜର ସ୍ଥିତିକୁ ରଖିଥାନ୍ତି, ସେ ଯେକୌଣସି ସ୍ତରର ହେଉ, ଯୁବପିଢ଼ି ହେଉ, ବୃଦ୍ଧ ସମାଜ ହେଉ, ପରିଣତ ବୟସର ସମାଜ ସାମାଜିକ ବ୍ୟକ୍ତି ହେଉ, ଯଦି ଆମେମାନେ କେବଳ ଅବାସ୍ତବ ଦୁନିଆରେ ନିଜକୁ ସାମିଲ ରଖିବା, କେବଳ ଏଇ ଚଳଚ୍ଚିତ୍ରକୁ ନିଜର ଆଦର୍ଶ ବୋଲି ଭାବିବା ବା ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକକୁ ଯଦି ଆମେମାନେ ଆଦର୍ଶ ବୋଲି ଭାବିବା, ନିଶ୍ଚିତ ଭାବରେ ଆମେ ପ୍ରକୃତ ସ୍ଥିତିଠାରୁ ଦୂରେଇ ଯିବା। ଆମେ ସମାଜର ମଙ୍ଗଳ ନିମିତ୍ତ କାର୍ଯ୍ୟ କରିବା, ସମାଜର ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବା ନିମିତ୍ତ କାର୍ଯ୍ୟ କରିବା ଦରକାର। ସମସ୍ତେ ସମାନ ଭାବରେ ଏ ସଂସାରରେ ଚାଲିବା ଦରକାର। ଆମ୍ଭେ ସମାନତାରେ ବିଶ୍ୱାସ କରୁ, ଆମ୍ଭେ ମୌଳିକତାରେ ବିଶ୍ୱାସ କରୁ, ଆମ୍ଭେ ପୌରାଣିକରେ ବିଶ୍ୱାସ କରୁ ଏବଂ ଆମ୍ଭେ ସମାଜର ପ୍ରକୃତ ସ୍ଥିତିକୁ ଯିଏ ବୟାନ କରେ ସେଭଳି ମାନବକୁ ଆମ୍ଭେ ସମ୍ମାନ ପ୍ରଦର୍ଶନ କରୁ। ଏତିକି କହି ରହୁଛି, ନମସ୍କାର।